କାରଣ କି ଘର ରଖିଥିଲା କି କଣ କି ଆଗରୁ ପଡ଼ିଥିଲା କି ଆଣି ଆଣିଥିଲା ଯାଇ ପୋଖରୀ ବୁଡ଼ିଥିଲା କି କଣ ଏବେ ଧରିଥିଲ ମାଛ ତମେ ସବୁ ବର୍ଷ ଧରିନଥିଲ ମାଛ ଏଇଟା କୋଉ ଧରା ଥିଲା ଏଇଟା ଧରା ଥିଲା ନା ଏଇଟା ବାଲାଡ ପେପର ବର୍ଷ ତ ଚିହ୍ନ ଭଲ କିନି ହଁ ସେଇଆ ଏଇଠି ଲେଖା ମାଲ ଜାଲ ଚଲଉଥିଲୁ ଜାଲରୁ ବାହାରିଲା ଆଉ କ'ଣ ଆପଣ ମାଛ ଧରନ୍ତି ମାଛ ଆମେ ଧରୁ କେଉଁଠି ପର୍ସନାଲ ପୋଖରୀ ତ ଆସିଥିଲୁ ଧରିବାକୁ ଆଉ ଘର ପୋଖରୀରୁ ମାଛ ଧରୁଥିଲୁ ଆଉ କ'ଣ ଆମେ ମାଛ ଧରିବା ଲୋକ ମହାପାତ୍ର ଲୋକ ପୂଜାରୀ ଲୋକ ଜାଗା କହିଲୁ ପରା କାହା ଜାଗା ସ୍ୱାଇଁ ବାବୁଙ୍କ ଜାଗା ବୋଲି